हाय हेलो नमस्कार मु आरजे सनी स्वागत आपण मानकु 91.9 सिद्धार्थ एफएम रो समस्त सोशल हैंडल्स को निहाती भाबरे मु आपण को पाखरे पुणि थरे हाजर कथा बा बिंदास माध्यम रे निश्चित भाबरे आज भी बिंदास भाबरे किछि विषय रे गोटे कथा बा बिंदास रे कथा पई आमो सहित अछंती जणे बिंदास अतिथि मध्य तबे आज होउची वर्ल्ड मेंस्ट्रुअल हाइजीन डे निहाती भाबरे जो मेंस्ट्रुअल हाइजीन विषय रे आमे कम आलोचना करंती किंतु जोटा निहाती भाबरे आवश्यक निहाती भाबरे दरकार तेनु सेई विषय रे आलोचना करिया पई मु टिके आगे एवं से ही दिगरे काम करिया पई जी आगे आसी वर्तमान आम राज्य पई से गर्व आनी सहित सी आम राज्यर पैड गर्ल भाव में जनाशुना येस मो सहित अच्छा आज बिंदास कथापी अंकिता साहू ढेंकानाल झी नमस्कार बहुत बहुत स्वागत अंकिता नमस्कार प्रथम जानकारी चाहिए तुम्हें निजे जड़े झी ए कथि समस्ते जमी लोकलोचन को बेसी आने को चेस्टा करती ना कहक चाहती ना आज पर्यटन आम ओडार आम राज्य में से मिथ्टी अच्छी तुम्हें कहीं पैड डोनेसन क्या भाव देखु भाबा तो निहत जड़े भाविले ही चेंजटा हुए केउठारु तो गोटे स्टार्ट हुए मे बी मोठारु सेटा स्टार्ट हो हेमती मु माने भाबिकिना स्टार्ट करथिली किंतु मु एपरे जत गोटे डॉक्यूमेंट्री आम करूँ गोटे डॉक्यूमेंट्री से ही मो माइंड रे सब जिन पशिता ए विषय में मुझे जानवाक पाई बहुत गाँ भी आम जा टाइम जेहेतु मुझे गोटे जर्नालीजिम लाइन में रोचे बहुत गाँ भी बुली ए भलिया परिस्थिति रे मु भी बहुत महिला को देखी तो सेठ ही मोर स्टार्ट होता जर्नीटा जोटा कि मुझे बुझे बुझे से जर्नीटा रही जाए जिनसा से दिन तो चली कंटिन्यूल मुझे जान ली तुम विषय में तुम पाखापाखी 2012 मसीह आरंभ करते वर्षर जरा से समय तुम आहरी छुआ पिला थी तेज तुमको लगलानी ना लोक आकट करें लाज माड़ केमी तुम मनस्थ के कल छुआ पिला तो नी मुझे जर्नालीजिम स्टूडेंट थी ग्राजुएसन सरी मोर तर जर्नालीजिम स्टूडेंट तो से टाइम लाज लाज तो लगी थी मत भी खराब लगे घरे भी मुझे कही नी घरे प्राय 5 वर्ष पर घरे जानी किसी गोटे करुच्ची एवं तो समस्ते जानूं 3 वर्ष है मुझे करुच्ची कितु से जो स्टार्ट करी मुझे जनई नी कि कहीं भी यहाँ आक्सेप्ट कर भावी नी से जेहेतु मुझे गोटे करी लोक मैंने आक्सेप्ट करा मत भी भल लगे मुझे लोक कहूँ कह चाहिए कारण मुझे मो सांगसाथी मैं कहे जो एमती करुच्ची कि एमती माने से माने भी कहते आमर कि गोटे रिचुआल अच्छे से टाइम रे तो से माने भी आक्सेप्ट करती ना तो मुझे डिस्कसन करा चाहे कि मो कम टे कै एबे भी मुझे देखुची समस्ते आक्सेप्ट कर जिनसा भल एप्रिसीएट कर तो मुझे लुचौनी कि हाँ मुझे करुच्ची एटा करूली आगे भी करी कहूँ बहुत बढ़िया बहुत बढ़िया अंकिता आउ जिन तुम जेहतु जन झी तुम जानक चाहिए मेंस्ट्रुअल हाइजीनटा एत आवश्यक कौन पर देखु आमर जेहेतु यहाँ गोटे नेचुरल प्रोसेस गोटे महिला निहाती भाव में गोटे नारीत्व आड़ को गति करुटा गोटे नेचुरल ना तो से मातृत्व आड़ को गति करना तो यहाँ कहीं से टाइम बेसी आमर इनफेक्शन से टाइम बेसी आमर मानने महिला मैंने जो मैंने बाहर रोचान जो आम तो घरे रही जाऊँ आम बाथरूम यूज करो मैंने दिन मजूरी कम कर जो मैंने बाहर जो बाथरूम यूज करना से निहाती भाव सचेतन न कले टाइम इनफेक्शनटा अधिक मात्रा होबार संभावना रही है तो से टाइम जदि आम सुरक्षा अवलम्बन करवा तेल निहाती भाव में गोटे मानने सुरक्षित आम मातृत्व मानपर कि सुरक्षित रही पार कारण यही जिनस कैंसर भी हो अनेक रोगवाग भी ता सहित होेतु आम आम मे भी जाणीदे कि जो रूराल एरिया लोक अच्छा महिला मैंने झील मैंने से माने जानी पार ना से जिनसटा आउ गोटे दिन मजूरी कहतु से माने कौन से माने खटिले खाऊँ तो गोटे सी कहीं इनभेस्ट करेंगे गोटे ये बुझिपार कारण मुझे बहुत जन गोटे शुणी कारण मुझे पचारे कहीं तुम किणुन तो गोटे आंसर थाए मैडम आम तो खटिले खाऊ आम यहीटा कहीं किणवु तो सेटा लगा गोटे बहुत निडी जिनसटा जोटा कि भी निडी कि किनी जाहो तुमर ये चिंताधारा मध्यम बहुत लोग सुरक्षित रही पार्टी जान कि बहुत खुशी लगेगा तेज अंकिता ये जानक चाहिए आज जाए के पर्यटन तुम पैड डोनेट कर सचेतन कर सारे देखु यहाँ तो मिनिमम मोर 60,000 पैड बंटन करोटा कि मो सालरी दूसरी आउ बन्या टाइम रे आउ आमर कोरोना कोविड टाइम रे बहुत सांगसाथी मते हेल्प करछन्ते ए टाइम रे कारण मु जेतिके दउथिली तार
ହ୍ୟୁଜ୍ ଆମାଉଣ୍ଟ ଟିକେ ଦରକାର ହୁଏ ବେଳେବେଳେ, ମୋ ସାଙ୍ଗସାଥିମାନେ ହୁଅନ୍ତୁ, ମୋ ଫ୍ୟାମିଲି ମେମ୍ବର ହୁଅନ୍ତୁ, ତାଙ୍କୁ ଯଦି ମୁଁ କେବେ ହେଲ୍ପ ମାଗିଛି ସେମାନେ ହେଲ୍ପ କରିଛନ୍ତି, ସେମାନେ କହିଛନ୍ତି ଯେ ଯେହେତୁ ଗୋଟେ ଭଲ କାମ କରୁଛୁ ଆମେ ନିହାତି ଭାବରେ ହେଲ୍ପ କରିବୁ, ସେମାନେ ବହୁତ ହେଲ୍ପ କରିଛନ୍ତି। ଖାସ୍ କରି ଏବେ ଯେଉଁ ବନ୍ୟାଟି ଗଲା ତ ଆମେ ବହୁତ ଜିଲ୍ଲା କଭର କରିଛୁ, ପୁରୀ ହେଉ, ଆମ ଖୋର୍ଦ୍ଧାର ବାଲିଆନ୍ତା, ଯେଉଁ ବାଲିଆନ୍ତା ଅଛି, ପମ୍ପାଲ ଅଛି, ସେଠି ତ ପୁରା ବହୁତ ମାନେ ଆସିଯାଇଥିଲା ଦୟାନ। କେତେ ଜଣଙ୍କୁ ପାଖାପାଖି ସଚେତନ କରାଇ ସାରିଲଣି ଏତେ ବର୍ଷ ଭିତରେ? ସେମିତି ତ ମୁଁ କାଉଣ୍ଟ କରିନି, ଫିର୍ ବି 700 ଗାଁ ପାଖାପାଖି ମୁଁ କରିଛି। ମାନେ ମୁଁ ଯୋଉଠି କି ଯାଏ, ମାନେ ଅଲଗା କାମରେ ବି ଯାଇଥାଏ, ଯୋଉ ଗାଁକୁ ସେଇଠି ଯାହା ହେଲେ ବି ଗୋଟେ କରିଦେଇକିନା ଆସି। ଅଙ୍କିତା ଆଉ ଗୋଟିଏ କଥା ପଚାରିବି ତୁମକୁ, ନିଚ୍ଛକ ସତ କଥା ଟିକେ ଜାଣିବାକୁ ଚାହିଁବି। ତମେ ଏତେ ଜାଗାରେ ସର୍ଭେ କରିଛ, ତମେ ନିଜେ ଜଣେ ନାରୀ, କ'ଣ ପାଇଁ ଏ କଥାଟା ଏବେ ପର୍ଯ୍ୟନ୍ତ ଲୋକ ଆଲୋଚନା କରିବା ପାଇଁ ଚାହୁଁନାହାନ୍ତି? କ'ଣ ପଛରେ ରହୁଛି, ଲୋକଙ୍କ ମାନସିକତାଟା ତମେ କ'ଣ ଅନୁଭବ କରିଛ? ଦେଖନ୍ତୁ, ଏଇଟା ତ ମୂଳରୁ ଗୋଟେ ରହିଯାଇଛି, ଏଇଟା ଗୋଟେ ଲଜ୍ଜା, ଏଇଟା ଲୁଚେଇବା ଜିନିଷ। କ'ଣ ହେଉଛି କି, ଆମେ ଛୋଟରୁ ସବୁ ଜିନିଷ ଶିଖୁଛେ। ଆମେ ଯେତେବେଳେ ଛୋଟ ହେଉଛି, ଆମ ଫ୍ୟାମିଲି ମେମ୍ବର ଆମକୁ ହିଁ କହୁଛନ୍ତି ଯେ ଏଇଟା ଗୋଟେ ଲାଜର ଜିନିଷ, ନହେଲେ ଆମେ ଜାଣୁଛୁ କେମିତି, ବୁଝିପାରୁଛନ୍ତି? ଆମେ ଯଦି ଛୋଟରୁ ଆମ ଛୁଆମାନଙ୍କୁ ଶିଖେଇବା ନା କି ଏଇଟା ଗୋଟେ ନ୍ୟାଚୁରାଲ ପ୍ରୋସେସ୍, ଏଇଟା ଏମିତି ଲାଜ କରିବା କଥା ନୁହଁ, ଏଇଟା ପୁଅ ଝିଅ ସମସ୍ତେ ଜାଣିବା କଥା, ତ ସେଇଠୁ ହିଁ ଚେଞ୍ଜ ହେବ। ମୋ କହିବା କଥା, ଘରୁ ହିଁ ଚେଞ୍ଜଟା ହୁଏ। ଆମେ ଯଦି ଛୁଆମାନଙ୍କୁ, ଆମକୁ ବି ଯଦି ଶିଖା ହେଇଥାନ୍ତା, ତ ଆମେ ଏତେ କଥା ମାଇଣ୍ଡରେ ପଶିନଥାନ୍ତା କି ଏଇଟା ମାନେ ଲାଜକର କଥା ହେଇଥାନ୍ତା, ମାନେ ଲାଜ ଜିନିଷ ବୋଲି ଆମେ ମୁଣ୍ଡରେ ପୁରେଇନା। ତ ସେଇଟା କ'ଣ ହେଉଛି କି, ଆମ ଛୁଆରୁ ହିଁ ଆମ ମୁଣ୍ଡରେ ପଶେଇ ଦିଆହେଉଛି ଏଇଟା ଗୋଟେ ଲାଜ କରିବା ଜିନିଷ। କିଏ ପଶଉଛନ୍ତି, ଆମ ମାଆମାନେ ପଶଉଛନ୍ତି କି ଆମ ଫ୍ୟାମିଲି ମେମ୍ବର ମାନେ। ତ ମୋ କହିବା କଥା, ସେଇ ଟାଇମ୍ରେ ନିଜ ଫ୍ୟାମିଲି ମେମ୍ବର ହିଁ ନିଜ ଛୁଆଙ୍କୁ ବୁଝେଇବା କଥା ଯେ ଏଇଟା ଲାଜକର କଥା ନୁହଁ, ଏଇଟା ଗୋଟେ ନ୍ୟାଚୁରାଲ ପ୍ରୋସେସ୍, ଏଇଟା ଗୋଟେ ମାନେ ଏତେ ବି ମାନେ ଡିସ୍କସନ୍ ନ ହେବାର କଥା ନୁହଁ, ଡିସ୍କସନ୍ ହେଲେ ହିଁ ସଚେତନତା ହେବ, ଚେଞ୍ଜ ହେବ। କ'ଣ ତୁମେ ଏତେ ବର୍ଷ ଭିତରେ ଲକ୍ଷ୍ୟ କଲ, କ'ଣଟା ଚେଞ୍ଜ କରାଗଲେ ଲୋକମାନେ ଟିକେ ବେଶୀ ମାତ୍ରାରେ ସଚେତନ ହେଇପାରିବେ ଏ ବିଷୟରେ ଜାଣିପାରିବେ? ଦେଖନ୍ତୁ, ଆଡ଼୍ ତ ଦିଆହେଉଛି, ମାନେ ଟିଭିରେ ଆଡ଼୍ ଆସୁଛି, କିନ୍ତୁ ଆଡ଼୍ରେ ବି ସେମାନେ ସଚେତନ କଲାବେଳେ ଆମ ବ୍ଲଡ଼୍ଟାକୁ ବ୍ଲୁ ଦେଖାଉଛନ୍ତି, ବୁଝିପାରୁଛନ୍ତି? ସମସ୍ତଙ୍କ ପାଖରେ ବି ସେ ସୁବିଧାଟା ନାହିଁ ଯେ ଆଡ଼୍ ଦେଖିପାରିବେ। ହଁ ହଁ, ନାଇଁ ସୁବିଧା ତ ନାହିଁ, କିନ୍ତୁ ସେମାନେ ବି କିଛି ମାତ୍ରାରେ ସଙ୍କୋଚ କରୁଛନ୍ତି ଯେ ରେଡ୍ କଲର୍, ଆପଣ ନିଜେ ଦେଖିଥିବେ ଆଡ଼୍ରେ ବି ବ୍ଲୁ କଲର୍ ଡ୍ରପ୍ ପଡ଼ୁଛି, ବୁଝିପାରୁଛନ୍ତି? ଯେଉଁଟାକି ଆମେ ବି କହୁଛୁ ଯେ ମାନେ, ବୁଝିପାରୁଛନ୍ତି? ତ ସେମାନେ ବି ସଙ୍କୋଚ କରୁଛନ୍ତି ସେଇଟା ସୋ ଅଫ୍ କରିବ, କାରଣ ଏବେ ବି ନିହାତି ଭାବେ ଲୋକମାନଙ୍କ ମାଇଣ୍ଡରେ ରହୁଛି ଯେ ଏଇଟା କିଛି ଗୋଟେ ମାନେ ଲଜ୍ଜାକର ବିଷୟ, ଯେଉଁଟାକି ଆମେ କହିପାରିବାନି, ବୁଝିପାରୁଛନ୍ତି? କାରଣ ମୁଁ ବି ଏବେ ରିସେଣ୍ଟଲି ମୋତେ ଜଣେ ଫୋନ୍ କରିଥିଲେ ସେମିତି ଇଣ୍ଟରଭ୍ୟୁ ପାଇଁ, ସେ ବି ମୋତେ କହିପାରିଲେନି ଯେ କେଉଁ ରିଲେଟେଡ୍ ମୁଁ ଇଣ୍ଟରଭ୍ୟୁ ନେବି। ସେ କହୁଛନ୍ତି ଆପଣ ଯାହା କହୁଛନ୍ତି ମୁଁ ସେ ରିଲେଟେଡ୍ ନେବି, ବୁଝିପାରୁଛନ୍ତି? ତ ଏଇଟା ଟିକେ ସଙ୍କୋଚ ରହୁଛି ଲୋକମାନଙ୍କ ପ୍ରତି, ସଙ୍କୋଚ ରହୁଛି, କିନ୍ତୁ ଆସ୍ତେ ଆସ୍ତେ ଏବେ ଚେଞ୍ଜ ହେଉଛି, ଚେଞ୍ଜ ହେବ, କାରଣ ଚେଞ୍ଜଟା ଜଲ୍ଦି ଆକ୍ସେପ୍ଟ କରନ୍ତିନି କେହି। ଏଇଠି ଗୋଟେ କଥା ପଚାରିବି, ଘର ଲୋକ ଆକ୍ସେପ୍ଟ କଲେଣି ତମ କାମକୁ? ଘର ଲୋକ, ମୁଁ ସେଇଆ କହୁଥିଲି, ଘର ଲୋକ ତ ଫାଷ୍ଟ ମୁଁ 5 ବର୍ଷ ଆଗେ କହିନଥିଲି, ତାପରେ ଯେବେ ଜାଣିଲେ ଆଉ ଯେବେ ମାନେ ସମସ୍ତେ ଆପ୍ରିସିଏସନ୍ କଲେ, ତାପରେ ସେମାନେ କହୁଛନ୍ତି ହଁ କିଛି ଗୋଟେ ତ ତୁ କରୁଛୁ, ଏବେ ତ ଆକ୍ସେପ୍ଟ କଲି। ନିହାତି ଭାବରେ, ଯେମିତି ଅଙ୍କିତା କହିଲେ ଏବଂ ଅଙ୍କିତାଙ୍କ କ୍ଷେତ୍ରରେ ମଧ୍ୟ ଘଟିଲା, ଘରରୁ ହିଁ ଏଇ ଯେଉଁ ସପୋର୍ଟଟି ଆରମ୍ଭ ହେଲେ ନିହାତି ଭାବରେ ଏଇ ଯେଉଁ ଆମର କୁପ୍ରଥାଟି ରହିଛି ସେଇଟା ଦୂରେଇ ପାରିବ ଏବଂ ସମସ୍ତେ ସଚେତନ ହୋଇକି ସୁରକ୍ଷିତ ରହିପାରିବେ। ଅଙ୍କିତା, ଆଜି ପର୍ଯ୍ୟନ୍ତ ତୁମେ ନିଜ ସାଲେରୀ ହିଁ ଖର୍ଚ୍ଚ କରିଛ ଏଇ କ୍ଷେତ୍ରରେ, କେବେ ଭାବିନ ଯେ ନିଜ ସାଲେରୀ ଏତେ ଦିନ କେତେ ଦିନ ଖର୍ଚ୍ଚ କରିବି, ସରକାରୀ ସ୍ତରରେ କେବେ କେଉଁଠି ସାହାଯ୍ୟ ପାଇଥିବ, କେବେ ସାହାଯ୍ୟ ଆଶା କରିନ, କେବେ ମିଳିଛି କିଛି ସାହାଯ୍ୟ? ମୁଁ ଏଇଥିପାଇଁ ଆଶା କରେନି କି ମୁଁ ଚାହେଁନି ଯେ ମୋତେ କିଏ 5 ଟଙ୍କାର ଦେଇକିନା ତାପରେ କହୁଛି ନାଇଁ ମୁଁ ଏତିକି ଟଙ୍କା ଦେଇଛି ଆଉ ସେ ଏମିତି, ମୁଁ ସେଇଟା ମାନେ ସେଇଟା ଚାହୁଁନି କେବେ। ଆଉ ସରକାର ସ୍ତରରୁ ମୁଁ କେବେ ଚେଷ୍ଟା କରିନି କି ସେଇ ତରଫରୁ କେବେ ଆସିନି ମୋ ପାଖକୁ ସେମିତି, ଆଉ ସାଙ୍ଗସାଥିମାନେ ହେଲ୍ପ କରିଛନ୍ତି ବହୁତ। ଏମିତି କେତେ ଦିନ କରିପାରିବ ବୋଲି ଭାବିଛ? ଦେଖନ୍ତୁ, ମୁଁ ତ ଯେତେବେଳେ ମାନେ ରେଗୁଲାର ମାନେ ଜବ୍ କରୁଥିଲି ସେବେ ଦେଉଥିଲି, ଏବେ ରେଗୁଲାର କରୁନି, ଏବେ ଫ୍ରିଲାନ୍ସ ହିସାବରେ କରୁଛି। ମୁଁ ଏଇଟା କ'ଣ ପାଇଁ ଛାଡ଼ିପାରୁନି, ଏଇଥିପାଇଁ ଛାଡ଼ିପାରୁନି, କାରଣ ମୁଁ ତ କାହାକୁ ମାଗିପାରିବିନି ଯେ ଦିଅନ୍ତୁ, ମୁଁ ମାଗିକିନା ଜଣଙ୍କୁ କେମିତି ଦେବି? ତ ମୁଁ ସେଇଥିପାଇଁ ଏବେ ଫ୍ରିଲାନ୍ସ ହିସାବରେ ଯେତେ ଯାହା ଯେମିତି ପାଉଛି ଟିକେ ଅନ୍ କରିବାକୁ ଚାହୁଁଛି, ଯେମିତି ବି ଏଇଟା କଣ୍ଟିନ୍ୟୁ ଚାଲୁ। ନିହାତି ଭାବରେ ତମେ ଅନେକ ସୋସିଆଲ ସର୍ଭିସରେ ଜଡ଼ିତ ଅଛ, ଆଉ କ'ଣ କ'ଣ ସବୁ ସୋସିଆଲ ସର୍ଭିସ କର? ସେମିତି ନର୍ମାଲି ଯାହା ଡୋନେଟ୍ କରିବା ପାଇଁ କିଛି ଦରକାର ହେଲା ଡୋନେଟ୍ କରୁଛୁ, ମନେକର ପିଲାମାନଙ୍କ ଫ୍ରି ଏଜୁକେସନ୍ ପାଇଁ ବହି ଖାତା ଦରକାର ହେଲା ଦିଆହେଉଛି। ତା ବାଦ ଆମ ସାଇକେଲ, ଏବେ ଆମର ରିସେଣ୍ଟଲି ଆମେ ଗୋଟେ ଷ୍ଟାର୍ଟ କରିଛୁ, ଆମର ଯେଉଁ ସାଇକେଲରେ LED ଷ୍ଟିକର, ଯେଉଁଟାକି ଆମର ଆକ୍ସିଡେଣ୍ଟ ହେଉଛି ସାଇକେଲ ଗୁଡ଼ାକରେ ପଛପଟେ ଯେଉଁ ଲାଗୁଛି LED ବଲ୍ବ, ସେଇଟା ଭାଙ୍ଗି ଯାଉଛି ବହୁତ ଅଳ୍ପ ଦିନରେ, ତ ସେଇଟା ପାଇଁ ବହୁତ
ଆକ୍ସିଡେଣ୍ଟ ବି ହେଉଛି, ଯେଉଁଟାକି ରୋକିବା ପାଇଁ ଆମେ ଟ୍ରାଏ କରୁଛୁ ଯେ ଏଲ୍ ଇ ଡି ଷ୍ଟିକର୍, ଯେଉଁଟାକି ଆମେ ରାସ୍ତାରେ ଦେଖୁଛୁ ଯେଉଁ ସାଇକେଲ ଆରୋହି ଯାଉଛନ୍ତି ତାଙ୍କୁ ଷ୍ଟିକର୍ଟିଏ ଲଗାଉଛୁ ମାଗଣାରେ ଫ୍ରିରେ, ଯାହାକି ଯେଉଁଟାକି ଅନ୍ଧାରରେ ଟିକେ ଗୋଟେ ଅଲଗା ଦେଖାଯିବ ଯେ ସାଇକେଲଟା ଯାଉଛି କି କ'ଣ ଏଲ୍ ଇ ଡି ଷ୍ଟିକର୍, ସେଇଟା ଗୋଟେ ଚାଲିଛି ଏବେ। ବାଲ୍ୟ ବିବାହ ବିଷୟରେ କହୁଥିଲ, ଏବେ ବି ବାଲ୍ୟ ବିବାହ ହେଉଛି ଆମ ଓଡ଼ିଶାରେ? ଦେଖନ୍ତୁ ଏବେ ବି ଚାଲିଛି, କାରଣ ଆମ ଢେଙ୍କାନାଳ କଙ୍କଡ଼ାଗଡ଼ ବୋଲି ଗୋଟେ ବ୍ଲକ ଅଛି, ଯେଉଁଟାକି ଆଦିବାସୀ ଅଞ୍ଚଳ, ବହୁତ ଆଦି ମାନେ ଏରିଆ, ଯେଉଁଠିକି ଏବେ ପର୍ଯ୍ୟନ୍ତ ରାସ୍ତା ବି ଯାଇନି। ଏବେ ରିସେଣ୍ଟଲି ଆମ ଜିଲ୍ଲାପାଳ ସେଠି ରାସ୍ତାଟିଏ କରିବେ ବୋଲି ଚେଷ୍ଟା ଚଲାଇଛନ୍ତି। ସେପଟେ ଅଛି ବହୁତ ଗାଁ ଅଛି ସେଇ ଇଲାକାରେ ଯେଉଁଠିକି ବାଲ୍ୟ ବିବାହ ହେଉଛି, ଆଉ ସେଠି ବହୁତ କୁପ୍ରଥା ବି ରହିଛି, ଯେଉଁଟାକି ଆମେ ମେ ବି କହିଲେ ତାଙ୍କ ମାନେ ମାନେ ସେ ରିଚୁଆଲ ତାଙ୍କର ଗୋଟେ ସେଇଟା ଇଏ ହେବ ତାଙ୍କର ଅଛି। ତାଙ୍କ ବାଲ୍ୟ ବିବାହରେ କୁକୁରମାନଙ୍କ ସାଙ୍ଗରେ ବି ବିବାହ ଅଛି ଗୋଟେ ପ୍ରଥା ତାଙ୍କର, ତ ବହୁତ ଅଛି ସେପଟ ଏରିଆରେ କୁପ୍ରଥା ବହୁତ ଅଛି। କେତେଟା ବାଲ୍ୟ ବିବାହ ଏବେ ପର୍ଯ୍ୟନ୍ତ ତମେ ବନ୍ଦ କରିପାରିଲେ? ମୁଁ ତ ବନ୍ଦ ତ କରିବାର ମାନେ ମାନେ ନୁହଁ, ମାନେ ସେଇଟା ତ ଅଛି, ପ୍ରଶାସନ ଅଛି, ମୁଁ ବୁଝେଇ ପାରିବି ଯାହା, ଯେହେତୁ ମୁଁ ଏଇ ରିଲେଟେଡ୍ ଯାଉଛି ଗାଁ ମାନଙ୍କରେ, ତ ତାଙ୍କୁ ଯେହେତୁ ଏଇଟା ଏଇଆ ସାଙ୍ଗରେ କନେକ୍ଟ ହେଇକିନା ଯାହା ହେଲେ ବି ରହୁଛି ଟିକେ, ତ ମୁଁ ତାଙ୍କୁ ବୁଝେଇବାକୁ ଚାହୁଁଛି ଯେ ଏତେ ଛୋଟରୁ ପିଲାମାନଙ୍କ ମାଇଣ୍ଡ ମ୍ୟାଚୁର୍ଡ ହେଉନି, ଏତେ ଛୋଟରୁ ବିବାହ କଲେ କ'ଣ ଗୋଟେ କୁପ୍ରଭାବ ପଡ଼ିବ ଛୁଆମାନଙ୍କୁ, ପାଠ ପଢ଼େଇଲେ କ'ଣ ସୁବିଧା ଅସୁବିଧା ସେଇଟା ଟିକେ ବୁଝେଇବାକୁ ପଡ଼ୁଛି, କାରଣ ସେମାନେ ଟିକେ ସମସ୍ତେ ସବୁ ଜିନିଷ ଆକ୍ସେପ୍ଟ କରିବେନି, କାରଣ ସେମାନେ ଗୋଟେ ତାଙ୍କ ରିଚୁଆଲ ତାଙ୍କ ମନୋଭାବ ମୂଳରୁ ସେମାନେ ରହିଯାଇଛନ୍ତି, ତ ସେଇଟା ଆସ୍ତେ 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 ଚେଞ୍ଜ ହୁଏ। କେବେ କେଉଁଠି ବିରୋଧର ଶିକାର ହେଇନ? ବିରୋଧର ତ ଶିକାର ବହୁତ ହେଇଛି, ବହୁ ଜଣ ବି କହିଛନ୍ତି ଯେ ମୁଁ ଏଇଠୁ କିଛି ଗୋଟେ ଇନକମ୍ କରିଦେଉଛି, ସେମିତି ବି ହେଇଛି। ଆଉ ଯେହେତୁ ମୁଁ ଗୋଟେ ଟିମ୍ ନେଇକିନା ଯାଏ, ଟିମ୍ କ'ଣ ମୋରି ସାଙ୍ଗସାଥି ଯାଆନ୍ତି, ମୋରି ଭାଇ ଭଉଣୀ ଯାଆନ୍ତି, ତ ବହୁ ଜଣ ଏମିତି କହିଛନ୍ତି ଯେ ବହୁତ ଟୋକା ସାଙ୍ଗରେ ବୁଲୁଛନ୍ତି, ବୁଝୁଛନ୍ତି, ତ ଏଇଭଳିଆ ୱାର୍ଡିଂ ବହୁତ ଆସିଛି, ବହୁତ ଶୁଣିବାକୁ ପଡ଼ିଛି। ତମକୁ କ'ଣଟା ମୋଟିଭେଟ୍ କରେ ସବୁବେଳେ ଯେ ନାଇଁ ଆଗେଇ ଚାଲିବା, ଯିଏ ଯାହା କହୁଛି କହୁ? ଆକ୍ଚୁଆଲି ମୋ ବୋଉ ମାନେ ମୋ ଆଈ ଯିଏ, ସିଏ ବହୁତ ମୋଟିଭେଟ୍ କରେ। ତମକୁ ଲାଗୁଛି କି ଏଇ ବିଷୟରେ ଯଦି ଆମେ ସ୍କୁଲ ସ୍ତରରେ ପିଲାମାନଙ୍କୁ ଶିକ୍ଷା ଦିଅନ୍ତେ, ସ୍କୁଲ ସ୍ତରରେ ଗୋଟେ ସବଜେକ୍ଟ ସ୍ୱତନ୍ତ୍ର ରୁହନ୍ତା, ତେବେ ପିଲାମାନେ ସଚେତନ ହେଇପାରନ୍ତେ? ଦେଖନ୍ତୁ ସ୍କୁଲରେ ସବଜେକ୍ଟ ଅଛି ବୁଝିପାରୁଛନ୍ତି, କିନ୍ତୁ ସେଇଟା ସ୍କିପ୍ କରିଦେଇଦେଉଛନ୍ତି, ବହୁତ ଜାଗାରେ ସ୍କିପ୍ କରିଦେଉଛନ୍ତି, ଆଉ ସେଇଟା ପଢ଼ା ବି ହେଉନି ସେଇ ଅନୁସାରେ, ସେଇ ଅନୁସାରେ ବି ସବଜେକ୍ଟ ନାହିଁ ଯେଉଁଟାକି ମାନେ ଆମେ ବିସ୍ତୃତ ଭାବରେ ପିଲାମାନଙ୍କୁ ପଢ଼େଇବା। ମୁଁ ଏବେ ସ୍କୁଲ କଲେଜ ମାନଙ୍କରେ ବି ନେଉଛି ସେଇଟା, ତ ସେମାନେ ବହୁତ ଜାଗାରେ ସ୍କୁଲରେ ମୁଁ ଗଲି ସେମାନେ ବି ଲାଜ କରିଦେଉଛନ୍ତି, ମାନେ ଯେହେତୁ ସ୍କୁଲରେ ପୁଅ ପିଲା ବି ଅଛନ୍ତି ଝିଅ ପିଲା ବି ଅଛନ୍ତି, ତ ଆମର ମୋଟିଭ୍ ହେଲା ଆମେ ପୁଅମାନଙ୍କୁ ବି ସେ ରିଲେଟେଡ୍ ଏଜୁକେଟ୍ କରିବା, କାରଣ ସେମାନେ ବି ଯେତିକି ଜାଣିବା ଦରକାର, ଝିଅମାନେ ଯେତିକି ଜାଣିବେ ପୁଅ ବି ସେତିକି ଜାଣିବା ଦରକାର, ତ ମୁଁ ଯେତିକି କ୍ଲାସ୍ ନେଇଛି ସେମାନେ ପୁରା ଲାଜ କରିଯାଆନ୍ତି, କାହିଁକି ନା ପୁଅମାନେ ବସିଛନ୍ତି ବୁଝିପାରୁଛନ୍ତି, ମେ ବି ସେମାନେ ଖାଲି ଏକା ଥିଲେ ମେ ବି ଏତେ ଲାଜ କରିନଥାନ୍ତେ, ଯଦି ପଢ଼ା ହେଉଥାନ୍ତେ ସେମାନେ କାହିଁ ଲାଜ କରନ୍ତେ ବୁଝିପାରୁଛନ୍ତି, ତ ସେତିକି ସ୍କୁଲମାନଙ୍କରେ ହେଇପାରୁନି ବୁଝିପାରୁଛନ୍ତି, ଏଇଟା ନିହାତି ଭାବରେ ମୁଁ ଯେଉଁ କହିଲି ଛୋଟ ଛୁଆର ଛୁଆ ହିଁ ଛୁଆରୁ ଯଦି ତାଙ୍କ ମାଇଣ୍ଡରେ ଏଇଟା ପଶିବ ସେ ବଡ଼ ହେଲେ ଗୋଟେ ଜିନିଷ, କାରଣ ସେତେବେଳେ ସେ ମାଟି ପିଣ୍ଡୁଳା ଥାନ୍ତି, ତାଙ୍କୁ ଯେମିତି ଗଢ଼ିବ ସେମାନେ ସେମିତି ଗଢ଼ିବେ। ଆଉ ଗୋଟିଏ କଥା ପଚାରିବାକୁ ଚାହିଁବି, ଦେଖିବା ତମେ କେମିତି ଉତ୍ତର ଦେଉଛ, ସୋସିଆଲ ସର୍ଭିସରୁ କ'ଣ ମିଳୁଛି? ଦେଖନ୍ତୁ ମୋତେ ତ କ'ଣ ମିଳୁଛି ମୁଁ ସେଇଟା କହିପାରିବି, ଆଉ କାହାକୁ କହିପାରିବିନି, ମୋତେ ଟିକେ ମାନେ ସୁକୁନ ଯେଉଁଟା କୁହନ୍ତିନି ସେଲ୍ଫ ସାଟିସ୍ଫାକ୍ସନ୍ ସେଇଟା ମିଳେ। ଆଚ୍ଛା ଅଙ୍କିତା, ବହୁତ ସିରିୟସ୍ ଟକ୍ସ ହେଇଗଲା ନିହାତି ଭାବରେ, ବର୍ତ୍ତମାନ ଟିକେ ତମ ସହିତ ଟିକେ ମଜାମସ୍ତି କଥା ହେବା। ଯଦି ଅଙ୍କିତା କୁ ସମୟ ଦିଆଯାଏ ନିଜ ଉପରେ କିଛି ପଇସା ଖର୍ଚ୍ଚ କରିବା ପାଇଁ, ଅଙ୍କିତା କେଉଁଥିରେ ଖର୍ଚ୍ଚ କରିବେ, ଡ୍ରେସ୍ରେ, ଖାଇବାରେ, ମେକଅପ୍ରେ, କେଉଁଥିରେ? ଦେଖନ୍ତୁ ଡ୍ରେସ୍ ଖାଇବା ମେକଅପ୍ ତ ମୁଁ କେବେ ଖର୍ଚ୍ଚ କରିନି ଆଜି ପର୍ଯ୍ୟନ୍ତ, ମୋତେ ଟିକେ ଘର ସଜାସୁଜି ଭଲ ଲାଗେ, ତ ମୁଁ ସେଇଥିରେ ଇନଭେଷ୍ଟ କରେ, ନାଇଁ ତ କିଛି ମାନେ ସେମିତି ମୁଁ ଯେଉଁ ଏବେ ସୋସିଆଲ ସର୍ଭିସ କରୁଛି ମୋ ପାଇଁ ଏକ୍ସଟ୍ରା ହେଲେ ତ ମୁଁ ଏଇଠି ହିଁ ସବୁ। ଅଙ୍କିତାଙ୍କୁ କ'ଣ ଖାଇବାକୁ ଭଲ ଲାଗେ? ଅଙ୍କିତା ଗୁପଚୁପ। ଗୁପଚୁପ ଖାଇବାକୁ ଭଲ ଲାଗେ? ଆଚ୍ଛା ଅଙ୍କିତା ଜର୍ନାଲିଜିମ୍ କ'ଣ ପାଇଁ କରିବାକୁ ଇଚ୍ଛା କଲ? ଜର୍ନାଲିଜିମ୍ ମୁଁ ଡକ୍ୟୁମେଣ୍ଟ୍ରି କରୁଥିଲି, ତ ସେଇଟା ନିହାତି ଭାବରେ ଗୋଟେ ଜର୍ନାଲିଜିମ୍ କୋର୍ସଟେ ଦରକାର ଥିଲା, ମୋର ଜର୍ନାଲିଜିମ୍ ଜମାରୁ ଇଚ୍ଛା ନଥିଲା କରିବାକୁ, ତ ଯେହେତୁ ଗୋଟେ କରିବାର ଥିଲା ତ କରିଦେଲି ଆଉ। ଆଚ୍ଛା ଆଉ ଗୋଟିଏ ଭଲ ସତ କଥାଟିଏ ପଚାରିବି, ଅଙ୍କିତା ଯଦି ଭବିଷ୍ୟତରେ ବାହା ହୁଅନ୍ତି ତାଙ୍କ ସ୍ୱାମୀଙ୍କୁ ବି ସଚେତନ କରେଇବେ ଏବଂ ଏଇ ଦିଗରେ ଆଗେଇବେ? ନାଇଁ ବାହାଘର ତ ଠିକ୍ ହେଇଯାଇଛି, ଆଉ ସିଏ ବି ସେ ସେତିକି ମୋଟିଭେଟ୍ କରନ୍ତି ସେ ସବୁ ଜିନିଷରେ, କାରଣ ମୁଁ ଯେତିକି ଦିନ ସେ ମୋ ସାଙ୍ଗରେ ଅଛନ୍ତି ମୁଁ ଲାଗେ ମୋତେ ତ ଏବେ ଲାଗୁଛି ମୋ ସାଙ୍ଗରେ ଆଉ ଗୋଟେ ଯେଉଁ କୁହନ୍ତିନି ଚକା ଯୋଡ଼ି ହେଇଯାଇଛି ପୁରା ମାନେ ମୋ ସାଙ୍ଗରେ, ଆଉ ବହୁତ ମୋଟିଭେଟ୍ କରନ୍ତି।
ବହୁତ ବଢ଼ିଆ ଲାଗିଲା ଅଙ୍କିତା, ତୁମ ସହିତ କଥା ହେଲୁ ଆଜି ୱାର୍ଲଡ ମେନ୍ସୁରାଲ ହାଇଜିନ୍ ଡେ ଅବସରରେ। ଅନେକ କଥାଗୁଡ଼ିକ ମଧ୍ୟ ଜାଣିଲୁ, ଆମ ଶ୍ରୋତା ଆମ ଦର୍ଶକମାନେ ବି ଜାଣିଥିବେ। ଯିବା ପୂର୍ବରୁ ଅନେକ ଦର୍ଶକ ତୁମକୁ ଦେଖୁଛନ୍ତି, ଶ୍ରୋତା ଶୁଣୁଛନ୍ତି, କିଛି ମେସେଜ୍ ଦେବାକୁ ଚାହିଁବ? ମୁଁ କହିବାକୁ ଚାହୁଁଛି ଯେ ଆମର ଯେଉଁମାନେ ଯେଉଁ ନାରୀମାନେ ହେଉଛନ୍ତି, ଯେଉଁମାନେ ଏଇ ବିଷୟରେ ଡିସ୍କସନ୍ କରିବାକୁ ଚାହୁଁନାହାନ୍ତି, ତ ଆମର ମୁଁ ସବୁବେଳେ ସମସ୍ତଙ୍କୁ ସେଇଟା କୁହେ ଯେ ଏଇଟା ଗୋଟେ ଲଜ୍ଜାକର ଜିନିଷ ନୁହେଁ, ଏଇଟା ଗୋଟେ ନାରୀର ମର୍ଯ୍ୟାଦା। ତ ଆମେ ଆମ ଭଉଣୀମାନଙ୍କୁ ଶିଖେଇବା, ଆମ ପିଲାମାନଙ୍କୁ ଶିଖେଇବା, ସେମାନଙ୍କୁ ଛୋଟରୁ ହିଁ ଏହା ଉପରେ ଏଜୁକେଟ୍ କରିବା, ଯେମିତିକି ସେ ବଡ଼ ହେଲେ ଏହା ଉପରେ ନିହାତି ଭାବେ ଡିସ୍କସନ୍ କରିବାକୁ ଜମାରୁ ଲଜ୍ଜା କରିବ ନାହିଁ। ଆଉ ଯଦି ବି ଆମେ ଯଦି ଆମ କିଛି ଏକ୍ସଟ୍ରା ଇନକମ୍ ରହୁଛି, ଆମେ ଯଦି ମାସକୁ ଗୋଟିଏ ପ୍ୟାଣ୍ଟ ନିଜ ପାଇଁ କିଣିପାରୁଛେ, ତ ଆଉ ଗୋଟେ ପ୍ୟାଣ୍ଟ ଏକ୍ସଟ୍ରା କିଣିବା, ଯେଉଁମାନେ ନିଡ଼ି ରହୁଛନ୍ତି, ଯେଉଁମାନଙ୍କୁ ନିହାତି ଦରକାର, ସେମାନଙ୍କୁ ଆମେ ଡୋନେଟ୍ କରିପାରିବା। ନାହିଁ ଯେ ଆମେ ମାସକୁ 30 ଦେବା, ନାହିଁ, ଆମର ଯେତିକି ସକ୍ଷମ ସେତିକି ଆମେ ଦେବା, ଆମେ ଗୋଟେ ଦେଇପାରିବା, ଗୋଟେ ବି ଦିଅନ୍ତୁ, କିଛି ଅସୁବିଧା ନାହିଁ। କାରଣ ଗୋଟେ ଯେଉଁମାନେ ରାସ୍ତା କଡ଼ରେ ରହୁଛନ୍ତି, ସେମାନେ କେଉଁଠୁ ଆଣିବେ? ଯିଏ ଖାଇବାକୁ ମିଳିପାରୁନି ଯାହାକୁ, ସେ ଗୋଟେ ସାନିଟାରୀ ନାପକିନ୍ କେଉଁଠୁ ଆଣିପାରିବ? ତ ନିହାତି ଭାବରେ ଆମ ତରଫରୁ ଗୋଟିଏ ବି ହଉ ପଛେ ଆମେ ମାସକୁ ଗୋଟେ ଡୋନେଟ୍ କରିବା ନିହାତି ଦରକାର। ବହୁତ ବହୁତ ଧନ୍ୟବାଦ ଅଙ୍କିତା, ଯାହା ହଉ ତୁମର ଏଇ ମହତ କାର୍ଯ୍ୟଟି ଜାରି ରହିଥାଉ। ଆଶା କରିବି ନିହାତି ଭାବରେ ଏଇ ମେନ୍ସୁରାଲ ହାଇଜିନ୍ ସମ୍ପର୍କରେ ତୁମ ଯୋଗୁଁ ଅନେକ ଲୋକ ସଚେତନ ହୁଅନ୍ତୁ ଏବଂ ଅନେକ ଦୁର୍ମୂଲ୍ୟ ଜୀବନଗୁଡ଼ିକ ମଧ୍ୟ ସୁରକ୍ଷିତ ରହୁ। ତେବେ ଯଦି ଆପଣମାନଙ୍କୁ ଏହି ଶୋଟି ଭଲ ଲାଗିଥିବ, ନିହାତି ଭାବରେ କମେଣ୍ଟସ୍ ମାଧ୍ୟମରେ ଜଣାଇବେ। ଯଦି କିଛି ପ୍ରଶ୍ନ ଥିବ ମନରେ, ନିହାତି ଭାବରେ ପଚାରିବେ, ଅଙ୍କିତାଙ୍କ ପାଖରେ ପହଞ୍ଚାଇବା ଦାୟିତ୍ୱ ମୋର। ଆର୍ଜେ ସାନିକୁ ଭଲ ପାଇବା ଦେଉଥିବେ ମୋ ଫେସବୁକ୍ ପେଜ୍କୁ ଲାଇକ୍ ଫଲୋ ସେୟାର କରିବା ସହିତ ମୋ ଇନଷ୍ଟାଗ୍ରାମ ହ୍ୟାଣ୍ଡେଲ ଆର୍ଜେ ସାନି 919କୁ ଫଲୋ କରୁଥିବେ। ସବୁବେଳେ ସୁସ୍ଥ ରୁହନ୍ତୁ, ହସୁଥାନ୍ତୁ, ଶୁଣୁଥାନ୍ତୁ ଓଡ଼ିଆ ଗୀତ, ଜମିକି କହୁଥାନ୍ତୁ 91.9 ସିଦ୍ଧାର୍ଥ FM। ଖୁବ୍ ଜମିଲା, ନମସ୍କାର।